ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ। ଚଳିତ ବର୍ଷ ବଜେଟରେ ବିଜୁ ଯୁବ ବାହିନୀ ପାଇଁ ରାଜ୍ୟ ରାଜକୋଷରୁ କୌଣସି ଅର୍ଥ ବ୍ୟବସ୍ଥା କରାଯାଇ ନାହିଁ। ଗତକାଲି ବିଧାନସଭାରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ସୂଚନା ପ୍ରଦାନ କରିଥିଲେ, ଫଳରେ ବିରୋଧୀ ଦଳର ନେତାମାନେ ବିଜେଡ଼ିକୁ ସମାଲୋଚନା କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜୁ ଯୁବ ବାହିନୀକୁ ନିର୍ବାଚନ ପ୍ରଚାରରେ ବ୍ୟବହାର କରୁଥିବା, ବିଜୁ ଯୁବ ବାହିନୀ ନାଁରେ ଅର୍ଥ ହରିଲୁଟ୍ କରୁଥିବା ଆଦି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ଏ ନେଇ ସୁବର୍ଣ୍ଣପୁର ଜିଲ୍ଲା ଜଣେ ବରିଷ୍ଠ ନେତା ତଥା ସମାଜସେବୀ ବଳଦେବ ପ୍ରସାଦ ବେଦବାଙ୍କ ଠାରୁ ପ୍ରତିକ୍ରିୟା ନେବା, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ସରକାରଙ୍କର ନିୟମ କାନୁନ ହେଉଛି କେବଳ ନିର୍ବାଚନ ପାଇଁ, ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ଭୁଆ ବୁଲାଇବା ପାଇଁ। ଏହାର ନିଚ୍ଛକ ଉଦାହରଣ ହେଉଛି ବିଜୁ ଯୁବ ବାହିନୀ। 400 କୋଟି ଟଙ୍କା ଖର୍ଚ୍ଚ କରିକିରି କେବଳ ବିଜୁ ଯୁବ ବାହିନୀ ନାଁରେ ଯୁବକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ ଆଜି କ୍ରୁର ଉପହାସ ଦେଖାଇଛନ୍ତି ଏବଂ କୁଠାରାଘାତ କରିଛନ୍ତି ନବୀନ ସରକାର। 450 କୋଟି ଟଙ୍କା ବିନିମୟରେ ଯଦି ଗୋଟିଏ ବଡ଼ ମେଗା ଷ୍ଟିଲ୍ ଫ୍ୟାକ୍ଟ୍ରି କରାଯାଇଥାନ୍ତା, ଗୋଟେ ଲୁହା ଫ୍ୟାକ୍ଟ୍ରି କରାଯାଇଥାନ୍ତା, ଗୋଟେ କିଛି ବଡ଼ ଶିଳ୍ପ କରାଯାଇଥାଏ, ତାହେଲେ ଆଜ୍ଞା ହଜାର ହଜାର ଯୁବକ ସେଥିରେ ଚାକିରି କରିଥାନ୍ତେ, ତାଙ୍କର ପେଟ ପୋଷିଥାନ୍ତେ। କିନ୍ତୁ ଆଜି ଦେଖନ୍ତୁ, ବିଜୁ ଯୁବ ବାହିନୀ ନାଁରେ ମାନେ ଶିକ୍ଷିତ ରୋଜଗାର ବେରୋଜଗାର ଯୁବକ ଯୁବତୀମାନଙ୍କୁ ଆଣିକିରି ତାଙ୍କୁ ଏନଲିଷ୍ଟେଡ଼ କରାହେଲା, ଏମ୍ପାନେଲ୍ କରାହେଲା, ତାଙ୍କୁ ଏପଟୁ ସେପଟୁ କରାହେଲା, ତାଙ୍କୁ ରାଜନୀତି ପଶାପାଲିରେ ତାଙ୍କୁ କେବଳ ଆଣିକିରି ଗୋଟେ ଗୁଟି ହିସାବରେ ବ୍ୟବହାର କରାଗଲା ଏବଂ ଆଜି ବିଜୁ ଯୁବ ବାହିନୀ ନିର୍ବାଚନ ସରିଗଲା ପରେ ବନ୍ଦ କରିଦେଇଛନ୍ତି, ଯାହାକି କେବଳ ଯୁବ ସମାଜ ନୁହେଁ, ଲକ୍ଷ ଲକ୍ଷ ଯୁବକ, ଶିକ୍ଷିତ ବେରୋଜଗାର ଯୁବକ ଏବଂ ତାଙ୍କର ପିତାମାତାଙ୍କ ପ୍ରତି ନବୀନ ସରକାରଙ୍କର ଏକ କ୍ରୁର ଉପହାସ।